हाय नमस्ते जय जगन्नाथ मु भिडियो टिके यूट्यूब स्टार्ट करुँची।
भाईमानଙ୍କର ଫରମାଇଶ ଅଛି କି ଭୋଗଲିଆ ଶବ୍ଦଟା ଏକ ରେଜିମି ଓ ଯେ ଆଙ୍କର କରୁଛନ୍ତି ନୃତ୍ୟ ଟିକେ ନ ହବ ସେ କମିଟ ଭାଇକି ଆଗେ କାଢି ହବ ଆଉ କିଏ ଜୋରଦାର କରିଦେବ ଏ କମିଟ ଭାଇ ଜୋରଦାର ଗାଁ ବି ଭାଇ ମାନେ ମୋବାଇଲ ଧରିଛନ୍ତି ପୁରା ପିକ୍ଚର ଡ୍ରାମା ବି ସେଇ ପୂଜା କମିଟ ନୂଆ ବଜାର ଆଣି